ହତାଶ ହେବେ ଯାଜପୁର ବିଜେଡିର ଭୀଷ୍ମ ପିତାମହ। ବଡଚଣରୁ ଟିକେଟ ହାତେଇବେ ବବିଙ୍କ ପାଖ ଲୋକ। ଛଅ ଥର ବିଧାୟକ, ବିଜେଡି ସରକାରରେ ମନ୍ତ୍ରୀ, ଅନେକ ସମୟରେ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିବା ବଡଚଣାର ବିଧାୟକ ଅମର ଶତପଥୀଙ୍କ ପାଇଁ 2024 ନିର୍ବାଚନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇପାରେ। କାରଣ 2024ରେ ଅମରଙ୍କୁ ପୁଣି ଥରେ ଯେ ବଡଚଣାରୁ ଲଢ଼ିବାର ଦେଖିବାକୁ ମିଳିବ ତାହାର ସମ୍ଭାବନା ଯଥେଷ୍ଟ କମ। କାରଣ ଯିଏ ଅମରଙ୍କ ବିଜୟର ସବୁଠୁ ବଡ଼ ସୂତ୍ରଧର ସାଜୁଥିଲେ, ଏବେ ସିଏ ଅମରଙ୍କ ବିଜେଡି ଟିକେଟ ରାସ୍ତାରେ ସବୁଠୁ ବଡ଼ କଣ୍ଟା ସାଜିଛନ୍ତି। ବିଜେଡିକୁ ଆମଦାନୀ ହୋଇ ଆସିଥିବା ଏହି ନେତା ଜଣକ ହେଉଛନ୍ତି ବାପୁ ଲେଙ୍କା ଓରଫ ଜନ୍ମେଜୟ ଲେଙ୍କା। ତେବେ କିଏ ଏହି ଜନ୍ମେଜୟ ଲେଙ୍କା? ହଠାତ୍ ତାଙ୍କୁ ନେଇ କାହିଁକି ବଢ଼ିଛି ଚର୍ଚ୍ଚା? ଗତ 2019 ନିର୍ବାଚନର ଦିନ କେଇଟା ପୂର୍ବରୁ ଜନ୍ମେଜୟ ଲେଙ୍କା କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଆଉ ଦଳରେ ସାମିଲ ହେବା ପରେ ତାଙ୍କୁ ବିଜେଡିର ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ପ୍ରତିବଦଳରେ ବିଜେଡିର ବିଜୟ ପାଇଁ ଜି ଜାନ ଲଗାଇ ଦେଇଥିଲେ ବାପୁ। ବଡ଼ଚଣାରେ ଦଳ ବିଜୟୀ ହେଲା। ଆଉ ଏହା ସହ ବଡ଼ଚଣା ବିଜେଡି ରାଜନୀତିରେ ଜନ୍ମେଜୟଙ୍କ କାର୍ତ୍ତି ବଢ଼ିଲା। ଖାସ କରି ମୟୂରଭଞ୍ଜରେ ସଂଗଠନକୁ ସୁଦୃଢ଼ କରିବାକୁ ଯେଉଁ ଦାୟିତ୍ୱ ମିଳିଥିଲା ତାହାକୁ ସଠିକ୍ ଢଙ୍ଗରେ ତୁଲାଇ ଦେଖେଇଥିଲେ ଜନ୍ମେଜୟ। ଯେହେତୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିଲେ, ତେଣୁ ଜନ୍ମେଜୟଙ୍କ ସହ ସମ୍ପର୍କ ଆହୁରି ସୁଦୃଢ଼ ହେଲା। ମୟୂରଭଞ୍ଜରେ ସଂଗଠନକୁ ସୁଦୃଢ଼ କରିବା ସହ ଉଭୟ ବିଜେଡି ସୁପ୍ରିମୋ ଓ ବବିଙ୍କର ଭରସା ଜିତିବାରେ ସଫଳ ହୋଇଛନ୍ତି ଜନ୍ମେଜୟ। ବିଜେଡିର ସଭା ହେଉ କି କାର୍ଯ୍ୟକ୍ରମ, ସବୁଠି ବବିଙ୍କ ସହ ବାପୁଙ୍କୁ ଦେଖିବାକୁ ମିଳୁଛି। ବିଜେଡି ରାଜନୀତିରେ ବାପୁ ପାୱାରଫୁଲ ହେବା ଏବେ ଅମରଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ବଡ଼ଚଣାରେ ବାପୁଙ୍କର ଲୋକପ୍ରିୟତା ଢେର ଅଧିକ। ଏମିତିରେ ଅମର ଛଅ ଥର ବିଧାୟକ ହେବା ପରେ ସ୍ୱାଭାବିକ ଭାବେ ତାଙ୍କ ବିରୋଧରେ ଜନ ଆକ୍ରୋଶ ମଧ୍ୟ ବଢ଼ିଛି, ଯାହାର ପ୍ରତିଫଳନ 2019 ନିର୍ବାଚନରେ ଦେଖିବାକୁ ମିଳିଥିଲା। ଅଳ୍ପ କେଇଟା ଭୋଟରେ ବିଜୟୀ ହୋଇଥିଲେ ଅମର, କିନ୍ତୁ ଏହି ବିଜୟ ପଛରେ ଜନ୍ମେଜୟଙ୍କର ସହଯୋଗ ଥିବା କୁହାଯାଏ। ବିନା ବାପୁରେ 2019 ନିର୍ବାଚନୀ ବୈତରଣୀ ପାର ହେବା ବିଜେଡି ପାଇଁ ସହଜ ନଥିଲା ବୋଲି ଚର୍ଚ୍ଚା ହୁଏ। ତେଣୁ ଏଭଳି ସ୍ଥିତିରେ 2024 ପାଇଁ ବିଜୟ ସମ୍ଭାବନା ଥିବା ନେତାଙ୍କୁ ବିଜେଡି ଏବେ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛି। ତେଣୁ ଅମର ବିଚଳିତ ହେବା ସ୍ୱାଭାବିକ, କିନ୍ତୁ ଏହାର ଫାଇଦା ବାପୁଙ୍କୁ ମିଳିପାରେ ବୋଲି କୁହାଯାଉଛି। କାରଣ ଅମରଙ୍କ କ୍ୟାମ୍ପରୁ ଅନେକ ନେତା ଏବେ ବାପୁଙ୍କ ସହଯୋଗୀ ସାଜିସାରିଲେଣି। ଏହା ବାଦ ବାପୁଙ୍କ ଉପରେ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ଆଶୀର୍ବାଦ ମଧ୍ୟ ରହିଛି। ବବିଙ୍କ ଖାସ ଭାବେ ବାପୁ ଏବେ ବଡ଼ଚଣାରେ ପରିଚିତ। ତେଣୁ 2024 ନିର୍ବାଚନରେ ଅମରଙ୍କ ବଦଳରେ ବାପୁଙ୍କୁ ବିଜେଡି ଟିକେଟ ମିଳିବାର ସମ୍ଭାବନା ଯଥେଷ୍ଟ ଅଧିକ। ଆଉ ଏପରି ହେଲେ ଅମରଙ୍କ ଆଭିମୁଖ୍ୟ କ'ଣ ହେବ ତାହା ଉପରେ ସମସ୍ତଙ୍କର ନଜର ରହିଛି।